ପ୍ୟାଣ୍ଟ ପାଇଁ ଅଣ୍ଟା ପଟିକୁ ଚିହ୍ନ ଦେବା ଏବଂ କାଟିବା ପୂର୍ବ ପାଠରେ ଆମେ ପ୍ୟାଣ୍ଟ ପାଇଁ ଫ୍ଲାଏ ଜିପରକୁ କାଟିଥିଲେ ଏହି ପାଠରେ ଆମେ ପ୍ୟାଣ୍ଟ ପାଇଁ ଅଣ୍ଟାପଟ୍ଟିକୁ କିପରି ଚିହ୍ନ ଦିଆଯାଏ ଏବଂ କଟାଯାଏ ଦେଖିବା ଏହି ପାଠର ଶେଷରେ ଆପଣ ପ୍ୟାଣ୍ଟ ପାଇଁ ଅଣ୍ଟା ପଟିକୁ ଚିହ୍ନ ଦେଇ କାଟିପାରିବେ ଆସନ୍ତୁ କପଡ଼ା ଉପରେ ଅଣ୍ଟାପଟିକୁ କିପରି ଚିହ୍ନ ଦିଆଯାଏ ଦେଖିବା ପ୍ରଥମେ କପଡ଼ାର ଶେଷ ଭାଗରେ ଏକ ମୂଳରେଖା ଟାଣନ୍ତୁ ପ୍ରଥମରୁ ଏକ ବିନ୍ଦୁକୁ ଚିହ୍ନ ଦିଅନ୍ତୁ ଏହି ବିନ୍ଦୁ ଜିରୋରୁ ଛତିଶ ଇଞ୍ଚ ଲମ୍ବାରେ ମାପି ଚିହ୍ନ ଦିଅନ୍ତୁ ଏହି ଦୁଇ ବିନ୍ଦୁ ଗୁଡ଼ିକର ସମକୋଣ ରେଖା ଟାଣନ୍ତୁ ଏବେ ପ୍ରାରମ୍ଭିକ ବିନ୍ଦୁରୁ ଦୁଇ ଆଠରୁ ସାତ ଭାଗ ଇଞ୍ଚ ଚଉଡ଼ାରେ ମାପି ଚିହ୍ନ ଦିଅନ୍ତୁ ଏହିପରି ଅନ୍ୟ ବିନ୍ଦୁରୁ ଦୁଇ ଆଠରୁ ସାତ ଭାଗ ଇଞ୍ଚ ଚଉଡ଼ାର ମାପି ଚିହ୍ନ ଦିଅନ୍ତୁ ଏବେ ଚିହ୍ନ ଦିଆଯାଇଥିବା ବିନ୍ଦୁକୁ ଯୋଡ଼ନ୍ତୁ ଏପରି କପଡ଼ା ଉପରେ ଅଣ୍ଟାପଟିକୁ ଚିହ୍ନ ଦେଇ ସମ୍ପୂର୍ଣ୍ଣ କଲେ ଏବେ ନମୁନା ହୋଇଥିବା ରେଖା ଉପର ଦେଇ କାଟନ୍ତୁ ଏହିପରି ଆମେ ପ୍ୟାଣ୍ଟ ପାଇଁ ଅଣ୍ଟାପଟିକୁ କପଡ଼ା ଉପରେ ଚିହ୍ନ ଦେବା ଏବଂ କାଟିବା ସମ୍ପୂର୍ଣ୍ଣ କଲେ ଏବେ ଅଣ୍ଟାପଟି ପାଇଁ ଇଣ୍ଟରଫେସିଂ କାଟିବା ଆବଶ୍ୟକ ଅଟେ ଏଥିପାଇଁ ଇଣ୍ଟରଫେସିଂର ଏକ ପ୍ରସ୍ତ ଉପରେ ଛତିଶ ଇଞ୍ଚ ଗୁଣନ ଏକ ଇଞ୍ଚ ଆୟତକାର ପଟିକୁ କାଟିବା ପାଇଁ ସବୁ ମାପକୁ ଚିହ୍ନ ଦିଅନ୍ତୁ ଆମକୁ ଅଣ୍ଟାପଟି ପାଇଁ ବାଇଣ୍ଡିଙ୍ଗକୁ କାଟିବା ଆବଶ୍ୟକ ଅଟେ ଏଥିପାଇଁ ଦୁଇ ପ୍ରସ୍ତ ଅସ୍ତର କପଡ଼ାର ଅଠର ଇଞ୍ଚି ଗୁଣନ ଏକ ଏକ ଚତୁର୍ଥାଂଶ ଇଞ୍ଚ ଆୟତାକାର ପଟିକୁ କାଟନ୍ତୁ ଏବେ ଆମେ ଜିପର୍ ପାଇଁ ବାୟସ୍ ବାଇଣ୍ଡିଙ୍ଗ କାଟିବା ଆବଶ୍ୟକ ଅଟେ ଏଥିପାଇଁ ଆମକୁ ପ୍ରଥମେ କ୍ରେଚ୍ ସିମ୍ ଅଥବା ଜିପର ଫ୍ଲାଏକୁ ବକ୍ରକୁ ଆଗରେ ରଖନ୍ତୁ ଯେପରି ଦେଖାଯାଇଛି ଏଠାରେ ଆମେ ସମ୍ପୂର୍ଣ୍ଣ ଲମ୍ବା ସାଢ଼େ ଛତିଶ ଇଞ୍ଚି ନେଇଛେ ଏବେ ଆବଶ୍ୟକ ଲମ୍ବାରେ ଅସ୍ତର କପଡ଼ାର ଏକ ଏକ ଚତୁର୍ଥାଂଶ ଇଞ୍ଚି ଚଉଡ଼ା କ୍ରସ୍ ଖଣ୍ଡ କାଟନ୍ତୁ ଏହିପରି ଆମେ ପ୍ୟାଣ୍ଟ ତିଆରି ପାଇଁ ଆବଶ୍ୟକ ସବୁ କପଡ଼ା ଖଣ୍ଡକୁ ଚିହ୍ନ ଦେଇ କାଟିଦେଲେ ଏବେ କଟାଯାଇଥିବା କୋଣରୁ ଆଠ ଭାଗରୁ ତିନି ଭାଗ ଇଞ୍ଚି ଦୂରକୁ ଇଣ୍ଟରଫେସିଂକୁ ଅଣ୍ଟା ପଟିରେ ଯୋଡ଼ନ୍ତୁ ସମାପ୍ତ କରିବା ପୂର୍ବରୁ ଆସନ୍ତୁ ପ୍ୟାଣ୍ଟ ପାଇଁ ନମୁନା କପଡ଼ାକୁ ଚିହ୍ନ ଦେଇ କାଟିବାର ମୁଖ୍ୟ କ୍ରମ ଗୁଡ଼ିକ ବିଷୟରେ ଜାଣିବା କ୍ରମ ଏକ ଡ୍ରାଫ୍ଟିଂ ସୂଚନା ଅନୁସାରେ କପଡ଼ା ଉପରେ ଆଗଭାଗ ଖଣ୍ଡକୁ ଚିହ୍ନ ଦେଇ କାଟନ୍ତୁ କ୍ରମ ଦୁଇ ଡ୍ରାଫ୍ଟିଂ ସୂଚନା ଅନୁସାରେ କପଡ଼ା ଉପରେ ପଛ ଭାଗ ଖଣ୍ଡକୁ ଚିହ୍ନ ଦେଇ କାଟନ୍ତୁ କ୍ରମ ତିନ ପ୍ୟାଣ୍ଟ ପାଇଁ ପକେଟ୍ ମୁଣି ଏବଂ ଅସ୍ତର କପଡ଼ା ଖଣ୍ଡକୁ ଚିହ୍ନ ଦେଇ କାଟନ୍ତୁ କ୍ରମ ଚାରି ପ୍ୟାଣ୍ଟ ପାଇଁ ପକେଟ୍ ଆଗଭାଗ କପଡ଼ା ଖଣ୍ଡକୁ ଚିହ୍ନ ଦେଇ କାଟନ୍ତୁ କ୍ରମ ପାଞ୍ଚ ପ୍ୟାଣ୍ଟ ପାଇଁ ଜିପର୍ ଆକୃତିକୁ ଚିହ୍ନ ଦେଇ କାଟନ୍ତୁ କ୍ରମ ଛଅ ପ୍ୟାଣ୍ଟ ପାଇଁ ଜିପର୍ ଫ୍ଲାଏକୁ ଚିହ୍ନ ଦେଇ କାଟନ୍ତୁ କ୍ରମ ସାତ ପ୍ୟାଣ୍ଟ ପାଇଁ ଅଣ୍ଟା ପଟିକୁ ଚିହ୍ନ ଦେଇ କାଟନ୍ତୁ ଏଥିସହିତ ଆମେ ଏହି ପାଠର ଶେଷରେ ପହଞ୍ଚିଗଲେଣି